नमस्कार गणेश चतुर्थी अनेक अनेक शुभेच्छा सहित आमरी ओडिशा को आपमन को स्वागत करूछि मु जागृति एबे देखिबा संपूर्ण खबर दामोदर राउत को बहिष्कार यथार्थ बारंबार दायित्वहीन मंतव्य जोगु बीजेडी रु दामो बाबू को बहिष्कार करा जायछि दिल्ली रु एक फेरिबा परे एक कथा कहिछंती मुख्यमंत्री नवीन पटनायक सेबडा आज दामो एवं बैजंत भेटघाट परे मुख्यमंत्री को टार्गेट करिछंती ए दुई नेता सेपरि विरोधी कहिछंती दामो बाबू जों दुर्नीति प्रसंग उठाइछंती जहा यथार्थ तुंड खोली तड़ा खाइले हेले तथापि कमिनी दाम क्वांट बिजेडी रु बहिष्कृत दामोदर राउत को समवेदना जनवाकू सरकारी बासभवन में पहुंचे पूर्वतन सांसद बैजंत पंडा दुई नेता आलोचना पर मुख्यमंत्री को टार्गेट कर दाम राउत बिजेडी आउ बिजु बाबू नीति आदर्श चलुनि बिजु ना लुट चली एसबू देखि बिजु बाबू आत्मा कष्ट पाथ्य दाम राउत से राजनीतिरे थिले एवं शेष पर्यंत रहिबे किंतु कोनोसी दलरे जोग देबेनी बोली स्पष्ट करिछंती दाम राउत सेपटे बैजंतक अभिजोग जे जेउ माने बिजुंक दृढ़ समर्थक थिले सेमानंकु दलरु विदा करा जाउछि दुर्नीतिर गंध आसिले बिजेडी मुखिया तत्काल कार्यानुष्ठान नेउथिले हेले एबे जे दुर्नीति विरोधरे कहुछि ता विरोधरे कार्यानुष्ठान निया जाउछि सेपटे दामबाबू जेउ दुर्नीति प्रसंग उठाइछंती ता जुक्तिजुक्त बोली कहिछंती कांग्रेस और बीजेपी बिजु बाबू को ना बिकी करी दले लोक बिजु बाबू प्रियतम स्थान जी है ओडिशा जन्मस्थान से जन्मस्थान को लुट करछंती ना कहकर से आत्मा कष्ट पाथ्य कांग्रेस कि बीजेपी एठिक मुझना जीवि ना शेष जीवन पर्यंत बिजु पटनायक नारा धरिकी राजनीति रही एते सीरियस करप्शन एलिगेशन करा जाइछि उल्टा जी एलिगेशन करुछंती तांको ऊपर एक्शन निया जाउछि जांच किछि होउनी किंबा एक्शन किछि निया जाउ नै एटा भारी दुखर कथा एटा सेही बिजु जनता दल आउ नाही साधारण लोक हिसाब से जानिबा को चाहुछु दामबाबू जो कथा को कहुछंती सेगुडीको सत्य ना मिथ्या जदि सरकार मिथ्या बोली कहि दियंती आमे खुसी होंतु जदि सत्य बोली कहते हैं दायी के आज पर्यंत विभिन्न राजनैतिक दल रे भी किसी भिन्न मतवादी नेता सब बेले थांती जो माने कि विभिन्न विषय रे दलर कौन असुविधा को सुविधा को सरकार सुविधा असुविधा को समालोचना करती किंतु बिजु जनता दल जेहेतु गोटे एक छत्रवादी दल ये केबे हेले आभ्यंतरीण गणतंत्र व्यवस्था को केबे हेले से माने स्वीकार करती सेपटे मुख्यमंत्री नवीन पटनायक कहिछंती दाम राउत बारंबार दायित्वहीन मंतव्य दे आसुथिले दुर्नीति प्रसंगे अभोग हास्यास्पद और फलहीन बिजेडी रु विदा होता नेता मैंने जदि अलग गोटे दल कि मंच गठन करती से निष्पत्ति तेज तार प्रभाव देखा मिली रोकठोक कहते मुख्यमंत्री से हीपरी बिजेडी सांसद सौम्यरंजन पटनायक दाम राउत जो भि दल विरोधी मंतव्य देते दलपति पाखे बहिष्कार छड़ा अन्य बाट ना has always been making irresponsible statements and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state. Se bigata barsha manankare ebong bigata dino manankare je bhali bhumika libhele ta je konosi dalapati pai गोटे आह्वान देखा एवं बहिष्कार छड़ा अन्य किसी बाट नथिला दलियों श्रृंखला जीए भांगी से बहिष्कार रास्ता देखाई बिजेडी सभापति एवं दाम राउत भली हेवीवेट को विदा करी नवीन यह सूचाई देवाक चाहती नेता नुहे बर दल ही बड़ भुवनेश्वर कैमेरामैन गौरप्रसाद राजगुरु और चेतन स्वाईं सह बलय महांती और दुर्गाप्रसाद षडंगी न्यूज 18 ओडिया कटक पुरीघाट थाना भंगारुजा घटना रे कार्यानुष्ठान गिरफ हुई जेल जवा पर जामीन पाई कटक नगर कांग्रेस सभापति मोहम्मद मुकीम एथिस अन्य षोह कांग्रेस कर्मी को भी मिली बेल सीसीटीवी फुटेज आधार कार्यानुष्ठान सेबे आक्रोशमूलक भाव में गिरफ कर कटक नगर कांग्रेस सभापति गिरफदारी समय कौन अप्रीतिकर परिस्थित एड़ाइबाक सहर से छ प्लाटून फोर्स मुतयन कर कांग्रेस को महंगा पड़ा थाना भंगारुजा
ଭାରତ ବନ୍ଦ ବେଳେ କଟକ ପୁରୀଘାଟ ଥାନାରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୁଲିସ। ଘଟଣାର ତିନି ଦିନ ପରେ ନଗର କଂଗ୍ରେସ ସଭାପତି ମହମ୍ମଦ ମକିମ୍ଙ୍କୁ ଘରୁ ଉଠାଇ ଆଣିଥିଲା ପୁଲିସ। ଏଥିସହିତ ତିନି ଜଣ କର୍ପୋରେଟର ଏବଂ ତେର ଜଣ କର୍ମୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ମୁକିମ୍ଙ୍କ ସମେତ ସତର ଜଣଙ୍କୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଥିଲା। ପରେ ସମସ୍ତଙ୍କୁ ମିଳିଛି ଜାମିନ। ଡିସିପି କହିଛନ୍ତି ସତର ଜଣଙ୍କ ଭିତରୁ ଦଶ ଜଣଙ୍କ ନାଁରେ ରହିଛି ଏକାଧିକ ମାମଲା, କେବଳ ମୁକିମ୍ଙ୍କ ନାଁରେ ରହିଛି ପାଞ୍ଚଟି ମାମଲା। ସତର ଭିତରେ ଦଶଟା ଲୋକ ଆଗରୁ ଆପଣ କହିପାରିବେ ହେବିଚୁଆଲ ଅଫେଣ୍ଡର ଅଛନ୍ତି। ସେ ଭିତରେ ଆମର ତିନିଟା କର୍ପୋରେଟର ବି ଅଛନ୍ତି ଯୋ ଆଜି ଧରାଯାଇଛନ୍ତି, ତାକୁ ଆମେ ଆଜି ଡେଟ୍ରେ କୋର୍ଟ ଫରୱାର୍ଡ କରିବୁ। ମହମ୍ମଦ ମକିମ୍ ନାମରେ ଟୋଟାଲ ପାଞ୍ଚଟା କେସ୍ ଆମ ପାଖରେ ଅଛି। ପୁଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନକୁ ଉଦ୍ଦେଶ୍ୟମୂଳକ ବୋଲି କହିଛି କଟକ ନଗର କଂଗ୍ରେସ। ମହମ୍ମଦ ମକିମ୍ କହିଛନ୍ତି ବିରୋଧୀଙ୍କ ସ୍ୱର ଚପାଇ ଦେବାକୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି। ମକିମ୍ଙ୍କ ଗିରଫଦାରୀ ପରେ ତାତିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ଆ ପୁଲିସର ଆକ୍ରୋଶମୂଳକ ମନୋଭାବର ପ୍ରତିଫଳନ। ପୁଲିସ କାର୍ଯ୍ୟାନୁଷ୍ଠାନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ଏହାକୁ ସହ୍ୟ କରିବ ନାହିଁ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ, ଏହାକୁ ଆମେ ଟଲେରେଟ୍ କରିବୁ ନାହିଁ। ଗିରଫ ହେବୁ, ଜେଲ୍ରୁ ଆସିବୁ, ପୁଣି ତାପରେ ଯେଉଁ କାର୍ଯ୍ୟକ୍ରମ ଥିବ ତାକୁ ଆମେ ଆଗକୁ ବଢ଼େଇବୁ। ମହମ୍ମଦ ମକିମ୍ କ'ଣ ନିଜେ ଯାଇକି ସେଠି ଭାଙ୍ଗିଥିଲେ? ସେ ଦଳର ଦଳପତି, ତାହେଲେ ମୋତେ ବି ଆରେଷ୍ଟ କରାଯାଇପାରେ କି? ଯେହେତୁ କଂଗ୍ରେସ ଦଳର ଲୋକ ଯାଇକି ସେଠି ଭାଙ୍ଗିଛନ୍ତି, କନଷ୍ଟେବଳ ଗଣ୍ଡଗୋଳ କଲେ ଏସ୍ପି କି ବନ୍ଧା ଯାଉଛନ୍ତି କି? ଏମିତି ଦୁର୍ଦ୍ଧାନ୍ତ କ'ଣ କଂଗ୍ରେସ ପୁରୁଣା ଜମାନ ଫେରି ଆଣିଲା ମକିମ୍ ବାବୁ? ସେଇଟା ନିରଞ୍ଜନ ବାବୁ ଦୟାକରି ଟିକେ ଫୁଟେଜ୍ ଦେଖିବେ, ତାପରେ ଏଭଳି ବକ୍ତବ୍ୟ ଦେବେ। ପୋଲିସ କେବେ ଏଠି ଅସହ୍ୟ ନୁହଁ, ସରକାରୀ ହସ୍ତକ୍ଷେପ ଏଥିରେ କିଛି ନଥାଏ, ଏସବୁ ନିଜ ସ୍ୱତନ୍ତ୍ର ଆଡମିଶନ ତା ଭୂମିକା ପାଳନ କରୁଛି। ଗତ ଦଶ ତାରିଖରେ କଟକରେ ଭାରତ ବନ୍ଦ ବେଳେ କଂଗ୍ରେସ କର୍ମୀ ବିଜୟ ବାରିକଙ୍କୁ ଅଟକ ରଖିଥିଲା ପୋଲିସ। ଏହାର ପ୍ରତିବାଦ କରିବାକୁ ଯାଇ ପୁରୀଘାଟ ଥାନା ଅଧିକାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ମକିମ୍ଙ୍କ ସମର୍ଥକ। ପରେ କଂଗ୍ରେସ କର୍ମୀମାନେ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଭୁବନେଶ୍ୱରରୁ ମୟରଞ୍ଜନ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଅଜୟ ଦାସ, News18 ଓଡ଼ିଆ। ୱାର୍ଲ୍ଡ କପ୍ରେ ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍ରେ ଦେଖିବାକୁ ମିଳିନପାରେ ଲୋକାଲ ବୟଙ୍କୁ, କାରଣ ଜାତୀୟ ଶିବିର ପାଇଁ ଘୋଷିତ 25 ଜଣିଆ ଭାରତୀୟ ହକି ଟିମ୍ରେ ଜଣେ ହେଲେ ଓଡ଼ିଆ ସ୍ଥାନ ନ ପାଇବାକୁ ଉଠିଛି ପ୍ରଶ୍ନ। ତେବେ ଭଲ ପ୍ରଦର୍ଶନ ପରେ ବି କାହିଁକି ଖେଳାଳିମାନେ ସାମିଲ ହେଲେ ନାହିଁ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଦିଲୀପ ତିର୍କି, ଯାହା ପୁଣି ଥରେ ସିଲେକ୍ସନ ପ୍ରକ୍ରିୟାକୁ ନେଇ ଉଠାଇଛି ପ୍ରଶ୍ନ। ନଭେମ୍ବର 28ରୁ ଭୁବନେଶ୍ୱରରେ ହକିର ମହାକୁମ୍ଭ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ, ବଢୁଛି ହକିର କ୍ରେଜ। ହେଲେ ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ୍ ହୁଏତ ଦେଖି ନ ପାରନ୍ତି ଲୋକାଲ ପ୍ଲେୟାରଙ୍କ ମ୍ୟାଜିକକୁ। ଜାତୀୟ ଶିବିର ପାଇଁ ଘୋଷିତ 25 ଜଣିଆ ଭାରତୀୟ ଦଳରେ ଜଣେ ହେଲେ ଓଡ଼ିଆ ଖେଳାଳି ସ୍ଥାନ ନ ପାଇବା ପରେ ସୃଷ୍ଟି ହୋଇଛି ଏହି ଆଶଙ୍କା। କଳିଙ୍ଗ ଷ୍ଟାଡିୟମରେ ହେବ ଜାତୀୟ ଶିବିର। ଅକ୍ଟୋବର 18ରେ ଓମାନର ମସ୍କାଟରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନ୍ସିପ୍ ଟ୍ରଫି ପାଇଁ ଖେଳାଳି ଚୟନ ହେବ। ତେବେ ବିଶ୍ୱକପ୍ ପୂର୍ବରୁ କଳିଙ୍ଗ ଷ୍ଟାଡିୟମର ଟର୍ଫରେ ଖେଳାଳିଙ୍କୁ ସହଜ କରାଇବା ପାଇଁ ଜାତୀୟ ଶିବିର କରାଯାଉଛି ଭୁବନେଶ୍ୱରରେ, ଅର୍ଥାତ୍ ଫୋକସ୍ରେ ବିଶ୍ୱକପ୍, କିନ୍ତୁ ଏଥିରେ ନାହାନ୍ତି ଓଡ଼ିଆ ଖେଳାଳି। ତେବେ ଓଡ଼ିଆ ଖେଳାଳିଙ୍କୁ ଶିବିରରେ ସ୍ଥାନ ନ ମିଳିବା ଆଶ୍ଚର୍ଯ୍ୟଜନକ ବୋଲି ପୂର୍ବତନ ଅଲମ୍ପିଆନ୍ ଦିଲୀପ ତିର୍କି କହିଛନ୍ତି। ଏବଂ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ ଯଦି ଦେଖିବା ଏସିଆନ୍ ଗେମ୍ସ ହେଉ ୟା ଚାମ୍ପିଅନ୍ ଟ୍ରଫି, ତା ଦେହରେ ବି ଆମ ଓଡ଼ିଆ ପ୍ଲେୟର ଅମିତ ରୋହିଦାସ ବି ଭଲ ଖେଳିଥିଲେ, ଯାହା ଆମେ ଆନାଲିଜ୍ କଲୁ। ତ ମୁଁ ବି ତ ଦୁଃଖିତ ଅଛି, ମୁଁ ବି ଚିନ୍ତା କରୁଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁ କାହିଁକି ଆସିଲେ ନାହିଁ ଓଡ଼ିଆ ପ୍ଲେୟର। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭଲ ପ୍ରଦର୍ଶନ କରିଥିଲେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। କୁହାଯାଉଛି ବୀରେନ୍ଦ୍ର ଲାକ୍ରାଙ୍କୁ ଆହତ କାରଣରୁ ବିଶ୍ରାମ ଦିଆଯାଇଛି, କିନ୍ତୁ ଅମିତ ରୋହିଦାସ, ଦୀପ୍ସା ତିର୍କି ଓ ନୀଲମ ସଞ୍ଜୀବ ଖେସ୍ଙ୍କୁ କାହିଁକି ଶିବିରରେ ସାମିଲ କରାଗଲା ନାହିଁ ତାହା ପ୍ରଶ୍ନବାଚୀ। ପ୍ରଶ୍ନ ହେଉଛି ପ୍ରଦର୍ଶନ ଆଧାରରେ ଖେଳାଳି ଚୟନ ହେଉଛି ନା ଚୟନକୁ ପ୍ରଭାବିତ କରାଯାଉଛି? ନିର୍ଦ୍ଦିଷ୍ଟ ରାଜ୍ୟର ଖେଳାଳିଙ୍କୁ ଅଗ୍ରାଧିକାର ମିଳୁଛି କି? କେଉଁ ଆଧାରରେ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଲା ନାହିଁ? ପରବର୍ତ୍ତୀ ଶିବିରରେ ଓଡ଼ିଆ ଖେଳାଳିଙ୍କୁ ସାମିଲ କରାଯିବ କି? ଏବେଠାରୁ କାହିଁକି ବିଶ୍ୱକପ୍ ପ୍ରସ୍ତୁତିରେ ସାମିଲ ହେଲେ ନାହିଁ ଓଡ଼ିଆ ଖେଳାଳି? ଆମ ସିଲେକ୍ସନରେ ଟିକେ ରହିଯାଉଛି, ଏବଂ ହରେନ୍ଦ୍ର ସିଂ ଯିଏ ଚିଫ୍ କୋଚ୍ ଅଛନ୍ତି, ତାଙ୍କର ମଧ୍ୟ ଯେଉଁ ଆଟିଚ୍ୟୁଡ଼ ରହିଛି ସିଲେକ୍ସନରେ, ସେଇଟାକୁ ମଧ୍ୟ ଟିକେ ମୋତେ ସନ୍ଦେହ ଭିତରୁ ଘାରୁଛି। ଆମେ ଆଶା କରୁଛୁ
ଯେଉଁ ସେକେଣ୍ଡ କ୍ୟାମ୍ପ ହେବ ଓଡ଼ିଶା ଖେଳାଳିଙ୍କୁ ରିଲିଜ୍ କ୍ୟାମ୍ପରେ ଯେମିତି ମିନିମମ୍ 4 ଜଣଙ୍କୁ ସେମାନେ ଡାକିକି ସାମିଲ କରିବେ। ଟିମ୍ ଇଣ୍ଡିଆ ପାଇଁ ଆଗକୁ 2 ବଡ଼ ଇଭେଣ୍ଟ ରହିଛି, ଅକ୍ଟୋବର 18 ଏସିଆଡ୍ ଚାମ୍ପିଅନ୍ସିପ୍ ଟ୍ରଫି ଏବଂ ନଭେମ୍ବରରେ ଭୁବନେଶ୍ୱରରେ ବିଶ୍ୱକପ୍। ଏଥିପାଇଁ 2 ପର୍ଯ୍ୟାୟରେ ହେବ ଜାତୀୟ ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୟଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ, ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଦେବଦାସ ସୁଇକା ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତା'ର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛରେ ଥିବା ଏକ ମହୁଫେଣାକୁ ଟେକା ପକାଇଥିଲେ, ପରେ ସେଥିରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ଶ୍ରୀ ଗଣେଶଙ୍କୁ ଆବାହନ ସହିତ ପାର୍ବଣ ଋତୁରେ ହୋଇଛି ଆଗମନ, ସବୁଠି ବିଘ୍ନ ବିନାଶକଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣରେ ପୂଜା ପାଉଛନ୍ତି ଗଜାନନ। ଆଉ ସେପଟେ ଆସନ୍ତାକାଲି ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗିପରେ ପରିବାର ଲୋକେ ଏକାଠି ଖାଇବେ, ସେଇଥିପାଇଁ ଏବେ ସମସ୍ତେ ହୋଇଛନ୍ତି ଘର ମୁହାଁ। ସବୁଠି ଗଜାନନ, ବିଘ୍ନ ବିନାଶକଙ୍କୁ ପୂଜାର୍ଚ୍ଚନା। ସ୍କୁଲ କଲେଜ ବିଭିନ୍ନ ଅନୁଷ୍ଠାନରେ କରାଯାଇଛି ଶ୍ରୀ ଗଣେଶଙ୍କୁ ଆବାହନ। ପୂଜାପାଠ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଜଟଣୀ, ଢେଙ୍କାନାଳ, କଟକ, ଭଦ୍ରକ, ରାଉରକେଲା ସମେତ ରାଜ୍ୟର ସବୁ ସ୍ଥାନରେ ପୂଜା ପାଉଛନ୍ତି ଗଜାନନ। ଭୁବନେଶ୍ୱରରେ ବିଶାଳକାୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ସାଜିଛି ଆକର୍ଷଣ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଚଟଣୀରେ 13 ଧରି ଚାଲିବ ପୂଜାର୍ଚ୍ଚନା। ଏଠି 4-5 ଏମିତି ତ ବହୁତ ଭିଡ଼ ଲାଗି ରହେ, ରାତିଟାରେ ବେଶୀ ଲୋକ ହୁଅନ୍ତି, ଆଉ ବହୁତ ଭଲସେ ସେଲିବ୍ରେସନ କରାଯାଏ। ଛେଣ୍ଡେ ତ ଶଙ୍ଖରେ ହେଇଛି, ଆଉ ଏଠି ବାଦାମରେ ହେଇଛି, ଏମିତି ସବୁ ହେଇଛି। ଯିଏ ଆମର ଏଠି କଲୋନୀ ଅଛନ୍ତି, ଆମେ ଗୋଟେ ବନ୍ଧୁ ବାନ୍ଧବ ଭଳିଆ ମିଶିକି ଏଇଟା କରିଆସୁଛୁ। ଏଇଥିରେ ଆମେ ନୂଆଖାଇ ପର୍ବ କଲା ଭଳିଆ ଗୋଟେ ଭୋଜି ଭାତ ବି କରୁ, ଯେଉଁଥିରେ କି କଲୋନୀର ସମସ୍ତ ଲୋକ ମିଶିକି ଗୋଟେ ଖିଆପିଆ। ଆମର ଏଇଟା ଶନିବାର ଦିନ ଆମେ ରଖିଛୁ ଏଇ ପ୍ରୋଗ୍ରାମଟା, ଯେହେତୁ ସନ୍ଧ୍ୟାବେଳେ କରିବୁ। ସେଭଳି ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କାଲି 8:10 ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ଏଥିସହ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କୁ ନୂଆ ଶସ୍ୟ ଅର୍ପଣ କରାଯିବ। ସମସ୍ତଙ୍କ ଶୁଭ ମନାସି ପରିବାର ସହ ଏକାଠି ନୂଆ ଖାଇବାର ପରମ୍ପରା ରହିଛି। ପ୍ରସିଦ୍ଧ ଗଣପର୍ବ ନୂଆଖାଇକୁ ନେଇ ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ଓ ବୌଦ୍ଧ ସମେତ ପଶ୍ଚିମ ଓଡ଼ିଶାର ପ୍ରତି ଘରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଏଥିପାଇଁ ଘର ବାହୁଡ଼ା ସମସ୍ତେ। ନୂଆଖାଇ ଆମର ସବୁଠୁ ବଡ଼ ତିହାର, ସେଥିଲେ ଆମେ ଯେନେ ଥିଲେ ବି ସମସ୍ତେ ଏକାଠାନେ ପହଞ୍ଚୁ, ଆଉ ମିଶିକି ସମସ୍ତେ ନୂଆ ଖାଇବା ଗୋଟେ ବହୁତ ମଜା ଲାଗ୍ସି, ଆଉ ସମସ୍ତେ ଯେତେ ଦୂରରେ ଥିଲେ ବି ସମସ୍ତେ ଆସୁ। କାଲିକା ନୂଆଖାଇ ତିହାର ଅଛେ ତ, ସେଥିଲାଗି ସମସ୍ତେ ଘର ମାନେ ଯାଉଛନ୍, ଏଇଟା ଆମର ମେନ୍ ପର୍ବ। ଆମର ଗାଁଟା ହଉଛେ ସହଲା ଡୁଙ୍ଗରି ପାଲି, ତ ବରଗଡ଼ ଯାଇକରି ବରଗଡ଼ରୁ ଫେର ବସ୍ ଚେଞ୍ଜ କରିକି ଯିବାରକେ ପଡ଼ୁଛି, ଯେହେତୁ ଆମର ମେନ୍ ପର୍ବ ଏ ନା, ଯେହେତୁ ଆମେ ଆଟେଣ୍ଡ କରିବାକେ ହିଁ ପଡ଼ବା। ବଡ଼ ହନୁମାନ ଏ ସବୁ ଦେଇକି ପରମ୍ପରା ଯାହା ରହିଛେ ସବୁ ନିକି ଭୋଗ ଦେଇ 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 ମା ସୁରେଶ୍ୱରୀଙ୍କ ପାଖରେ ପହଞ୍ଚି, ଏବଂ ତାର ପରେ ସମଗ୍ର ଜିଲ୍ଲା ସେ ମାଙ୍କର ପରମ୍ପରାରେ ନବାନ୍ନ ଭକ୍ଷଣ କରସନ୍। ଶ୍ରୀ ଗଣେଶଙ୍କ ଆବାହନ ସହ ପାର୍ବଣ ଋତୁର ହୋଇଛି ଆଗମନ, ସବୁଠି ଉଲ୍ଲାସ ଓ ଉତ୍ସବର ବାତାବରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶିକ୍ଷକଙ୍କର ଗଣେଶ ପୂଜା ନାରାବାଜି ବଦଳରେ ମନ୍ତ୍ରୋଚ୍ଚାରଣ ଆଉ ଘଣ୍ଟ ବାଦ୍ୟରେ କମ୍ପିଥିଲା ପରିବେଶ ଧୂପ ଦୀପ ନୈବେଦ୍ୟରେ ବିଘ୍ନ ବିନାଶକଙ୍କୁ ପୂଜା କରିଥିଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା ସହିତ ରାଜ୍ୟ ସରକାର ତୁରନ୍ତ ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ଗଜାନନଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା ଏଥିସହିତ ଆସନ୍ତାକାଲି ରାସ୍ତାରେ ନୂଆଖାଇ ପାଳିବେ ସେପଟେ ସରକାରଙ୍କ ସହିତ ଆଲୋଚନା ବିଫଳ ପରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ସଂଘ ନିଷ୍ପତ୍ତି ନେଇଛି ଆସନ୍ତା ସୋମବାରଠାରୁ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ନେତା କହିଛନ୍ତି ରାଜ୍ୟର ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ 29 ଦିନ ରାଜରାସ୍ତାରେ ଅଛନ୍ତି ଆମେ ଏଇଆ ଭାବିବା ଠିକ୍ ଭାବିଲୁ ଯେ ରାଜରାସ୍ତାରେ ଆମେ ମହାପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା ସହିତ ଛାତ୍ରଛାତ୍ରୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ମଙ୍ଗଳ ବୁଦ୍ଧି ଭଗବାନ ତାକୁ ଦିଅନ୍ତୁ ଏବଂ ସେହି ସମୟରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସଦସ୍ୟ ଏବଂ ସମସ୍ତ ସଚିବମାନଙ୍କୁ ମହାପ୍ରଭୁ ସେ ବୁଦ୍ଧି ଦିଅନ୍ତୁ ଆଜିର ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆଜି ପାଳନ କରାଯାଉଛି ଯେଉଁ ରାଜରାସ୍ତାରେ 29 ଦିନରେ ପହଞ୍ଚିଛି ଆଜି ଗତ ବର୍ଷ ପରି ଆଜି ମଧ୍ୟ ଏଇଠାରେ ପୂଜା କରାଯାଉଛି ଯେଉଁ ଦିବସଟିକି ଆମେ କରିବା କଥା ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ ଏଇଠି ମଧ୍ୟ ପିଲାମାନଙ୍କୁ ମଙ୍ଗଳ କାମନା କରୁଛୁ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରୁଛୁ ଯେ ହେ ଗଜାନନ ସମସ୍ତଙ୍କର ସଦ୍ବୁଦ୍ଧି ହେଉ ସମସ୍ତଙ୍କ ପରୀକ୍ଷା ଆସନ୍ତା ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା ଇନ୍ଭେଷ୍ଟ ଦିଲ୍ଲୀ ଇନ୍ଭେଷ୍ଟର୍ସ ମିଟ୍ରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ବହୁରାଷ୍ଟ୍ରୀୟ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ 3T ମନ୍ତ୍ରର ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନବୀନ କହିଛନ୍ତି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁଦୃଢ଼ ଭିତ୍ତିଭୂମି ରହିଛି 18 ବର୍ଷର ବିଜେଡ଼ି ସରକାରଙ୍କ ଉଦ୍ୟମ ଯୋଗୁଁ ସମ୍ପୂର୍ଣ୍ଣ ଦକ୍ଷିଣ ଏସିଆରେ ଓଡ଼ିଶା ଆଲୁମିନିୟମ୍ ହବ୍ରେ ପରିଣତ ହୋଇଛି ଦେଶର ଇସ୍ପାତ ହବ୍ ହେବା ସହିତ ବ୍ୟାପକ ଭିତ୍ତିଭୂମି ବିକାଶରେ ସଫଳତା ପାଇଛି ଏଫର୍ଟସ୍ ମେଡ୍ ବାଇ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡ୍ୟୁରିଂ ଦ ଲାଷ୍ଟ 18 ଇୟର୍ସ ହାଭ୍ ଲେଡ୍ ଟୁ ଓଡ଼ିଶା ବିକମିଂ ଦି ଆଲୁମିନିୟମ୍ କ୍ୟାପିଟାଲ ଅଫ୍ ସାଉଥ୍ ଏସିଆ the steel hub of the country and the creation of robust infrastructure including ports, power and roads. I informed them that Odisha has exhibited its commitment to deliver projects on ground using the mantra of 3Ts, teamwork, technology and transparency. ପ୍ରଥମ ଥର ଲାଗି ଓଡ଼ିଶାରେ ଆୟୋଜିତ କରାଯାଇଛି ଜାତୀୟ ସବ୍ଜୁନିୟର ଏବଂ କ୍ୟାଡେଟ୍ ଫେନ୍ସିଂ ଚାମ୍ପିୟନ୍ସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ରେ ଚାଲିଥିବା ଏହି ଚାମ୍ପିୟନ୍ସିପ୍ରେ 29 ରାଜ୍ୟର 1200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି 5 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଛି ଜାତୀୟ ଫେନ୍ସିଂ ଚାମ୍ପିୟନ୍ସିପ୍ ଉଭୟ ସବ୍ଜୁନିୟର କ୍ୟାଡେଟ୍ ବର୍ଗରେ ପ୍ରତିଯୋଗିତା ହେଉଛି ଫେନ୍ସିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଫେନ୍ସିଂ ଆସୋସିଏସନ୍ର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଚାମ୍ପିୟନ୍ସିପ୍ରେ 29 ରାଜ୍ୟର 1235 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି 5 ଦିନ ଧରି ଫେନ୍ସିଂର ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା ହେବ ସ୍କୁଲ ନ୍ୟାସନାଲ ବି ଗୋଲ୍ଡ ଆୟା ଥା ଔର କନଫିଡେନ୍ସ ବହୁତ ବଢ଼ ଗଯା ତବ ସେ ଜବ ଖେଲତେ ହୈ ତବ ଅପୋନେଣ୍ଟ ଆଟାକ କରତେ ହୈ ଔର ଉସକେ ଉପର ହମେ ସୋଚ କେ ଫିର उसके ऊपर सोल्यूशन निकालना पड़ता है तो हम खेलते उस तरीके से खेलते हैं बहुत जो फर्स्ट टाइम जो है कि एत पिला कौन सी जगह आसते फर्स्ट टाइम ओडिशा रेकर्ड है कि 1235 पिला पार्टिसिपेट करते बहुत स्मूथली चलती भल भाव खाई पे कौन असुविधा ठीक ठाक चलती आम नुआ आरंभ कर ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଭାରତୀୟ ଅଲିମ୍ପିକ୍ ସଂଘର ମହାସଚିବ ରାଜୀବ ମେହେଟା ଏବଂ ଓଡ଼ିଶା ଫେନ୍ସିଂ ଆସୋସିଏସନ୍ର ସଭାପତି ଅନଙ୍ଗ ଉଦୟ ସିଂହଦେଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ ଫେନ୍ସିଂ ପ୍ରତି ଖେଳାଳିଙ୍କ ଆଦର ବଢ଼ୁଛି ଏବେଠୁ ପ୍ରସ୍ତୁତି କଲେ ଆଗକୁ ଏସିଆନ୍ ଏବଂ ଅଲିମ୍ପିକ୍ ଭଳି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତକୁ ଅଧିକ ପଦକ ମିଳିବ ବୋଲି ରାଜୀବ ମେହେଟା କହିଛନ୍ତି ये फर्स्ट टाइम इतनी क्वांटिटी में जो प्लेयर आए हैं इससे लगता है कि फेंसिंग एक सही ट्रैक में जा रही है और सही जगह फेमस हो रही है इसका फ्यूचर इसलिए बढ़िया है कि हमें आने वाले टाइम में सबसे ज्यादा मेडल हमें फेंसिंग में मिलेंगे एथलेटिक के बाद ओडिशा सरकार जो भाई गोटे पर गोटे अंतर्जातीय स्तर क्रीड़ा प्रतियोगिता आयोजन करुछंती प्रशंसा करथिले भारतीय ओलंपिक एसोसिएशन रो महासचिव कटकुरु कैमरामैन मानस पट्टनायक अजय दास न्यूज 18 ओडिया ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀର ମଣିଷ ଶିକାର ପରେ ଏବେ ବି ଲାଗି ରହିଛି ଉତ୍ତେଜନା
30 ଘଣ୍ଟା ଧରି ଶବରକ୍ଷୀ ଅନୁଗୁଳ ଟିକରପଡ଼ା ରାସ୍ତା ଅବରୋଧ କରିଥିଲେ ହାତୀବାରୀ ଗାଁ ଲୋକେ। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଗତକାଲି ଭଳି ଆଜି ମଧ୍ୟ ମଝିପଡ଼ା ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆଗ ବାଘ ଯିବ ତାପରେ ଶବ ଯିବ ବୋଲି ଜିଦ୍ ଧରି ବସିଥିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏସ୍ପି ଏବଂ ଉପଜିଲ୍ଲାପାଳ। ଉପଜିଲ୍ଲାପାଳ କହିଛନ୍ତି ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ବାଘୁଣୀ ଉପରେ ନଜର ରଖିବାକୁ 24 ଘଣ୍ଟିଆ ପେଟ୍ରୋଲିଂ କରିବେ ବନ କର୍ମଚାରୀ। ଦରକାର ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଆମେ କହୁଛୁ ଯେ ବାଘ ଆଗ ଯାଉ ତାପରେ ଶବ ଯିବ, ସେ ଗୋଟେ କଥା କହୁଛନ୍ତି ଯେ ଶବକୁ ତମେ ଛାଡି ଦିଅ, ଆମେ ବାଘକୁ ଆସିକିନା ନେଇଯିବୁ। କିନ୍ତୁ ବାଘ ଆମ ଚାରିପଟେ ବୁଲୁଛୁ, ଆମେ କହୁଛୁ ତମ ପ୍ରଶାସନ କୌଣସି ସାହାଯ୍ୟ ଆମକୁ କର, ସେ କୌଣସି ସାହାଯ୍ୟ ପାଇଁ ରାଜି ନାହିଁ। ପ୍ରଥମ କଥା ହେଉଛି ତାଙ୍କର କହିବା କଥା ବାଘକୁ ଏଠି ହଟାଯାଉ, ତେଣୁ ବାଘ ଯେହେତୁ ଜନବସତି ଅଞ୍ଚଳକୁ ପଳେଇ ଆସିଛି ଯାହା ଲୋକମାନେ ପ୍ରକାଶ କରୁଛନ୍ତି, ତାକୁ ଉପରସ୍ତରରେ କଥାବାର୍ତ୍ତା ହୋଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ, କହିଲେ ଯେ ପୋଲିସ ଫୋର୍ସ ଦେବେ ଏରିଆକୁ ବର୍ତ୍ତମାନ ପାଇଁ କିଛି ଦିନ, ବାଘ ଯାଉ ଲୋକଙ୍କୁ ଭରସା ଦେବା ପାଇଁ ସାହସ ଦେବା ପାଇଁ ଜଗି ରହିବେ। ଲୋକମାନଙ୍କର ଗୁଡ଼େ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ, ତଥା ଏଇଠି ଯେଉଁ ସୁରକ୍ଷା କରିବା ପାଇଁ ଆମର ଯେଉଁ CRPF ମୁତୟନ ଅଛନ୍ତି ଏବଂ ଜିଲ୍ଲା ପୋଲିସ ତରଫରୁ ବି ମାସିଭ୍ ମୋବିଲାଇଜେସନ କରାଯାଇଛି। ଆମେ ଏରିଆକୁ ସମ୍ପୂର୍ଣ୍ଣ ଭାବେ କୁମ୍ବିଂ କରାଯିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।